ଲକ୍ଷ୍ନୌ ଇକାନା ଷ୍ଟାଡିୟମରେ ଖେଳାଯାଇଥିବା 44ତମ ମ୍ୟାଚରେ ରାଜସ୍ଥାନ ଲକ୍ଷ୍ନୌକୁ ତାରି ମାଟିରେ ହାରିବାର ସ୍ୱାଦ ଚଖାଇଛି। ଭିଡିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇ ଦିଅନ୍ତୁ। ରାଜସ୍ଥାନ ଲକ୍ଷ୍ନୌକୁ 7 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହ ରାଜସ୍ଥାନ ରୟାଲ୍ସ ପ୍ଲେ ଅଫରେ ପ୍ରବେଶ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ଅଧିନାୟକ କେଏଲ୍ ରାହୁଲ 76 ରନ୍ ଓ ଦୀପକ ହୁଡା 50 ରନ୍ ବଳରେ 5 ୱିକେଟ ହରାଇ 196 ରନ୍ କରିଥିଲା। ରାଜସ୍ଥାନ 197 ରନ୍ ବିଜୟ ଲକ୍ଷ୍ୟ ପିଛା କରିଥିବା ଦୁଇ ଓପନର ଯଶସ୍ୱୀ ଜୟସୱାଲ ଓ ଜୋଶ ବଟଲର ଦମଦାର ଆରମ୍ଭ କରିଥିଲେ। ଉଭୟ ବିସ୍ଫୋରକ ବ୍ୟାଟିଂ କରି 5 ଓଭର 5 ବଲରେ 60 ରନ୍ ଯୋଡ଼ିଥିଲେ। ଏହି ସ୍କୋରରେ ବଟଲର 34 ରନ୍ କରିଥିଲେ ଓ ଜୟସୱାଲ 24 ରନ୍ କରି ଆଉଟ୍ ହୋଇ ଯାଇଥିଲେ। ରିୟାନ ପରାଗ 14 ରନ୍ କରି ପାଭିଲିୟନ ଫେରିଥିଲେ। 78 ରନରେ 3 ୱିକେଟ ହରାଇଥିଲା ରାଜସ୍ଥାନ। ଅଧିନାୟକ ସଞ୍ଜୁ ସାମସନ ଓ ଧ୍ରୁବ ଜୁରେଲ ଉଭୟ ଦମଦାର ବ୍ୟାଟିଂ କରି ଆବଶ୍ୟକ ରନ୍ ସଂଗ୍ରହ କରିଥିଲେ। ଦଳକୁ ବିଜୟ କରାଇଛନ୍ତି। ସଞ୍ଜୁ ସାମସନ 33 ବଲ୍ ଖେଳି 7ଟି ଚୌକା ଓ 4ଟି ଛକା ସହ 71 ରନ୍ ଓ ଧ୍ରୁବ ଜୁରେଲ 34 ବଲ୍ ଖେଳି 52 ରନ୍ କରି ଅପରାଜିତ ଥିଲେ। ରାଜସ୍ଥାନ 9ଟା ମ୍ୟାଚରୁ 8ଟା ମ୍ୟାଚ ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ନିଜର ସ୍ଥାନ ମଜବୁତ କରିଥିବା ବେଳେ ଲକ୍ଷ୍ନୌ ସୁପର ଜାଏଣ୍ଟ ସମାନ ମ୍ୟାଚରୁ ଚତୁର୍ଥ ପରାଜୟ ଭୋଗିଛି।